ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଜୟପାଟନା ତଥା ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିହାତି ଭାବରେ ଆମ ଜୟପାଟନା ପାଇଁ ଗୋଟିଏ ସୁଖଦ ଅବସର ଏହା ଯେ ଆମ ସମସ୍ତ ୱାର୍କିଂ ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆଜି ଯେଉଁ ପ୍ରେସ୍ ଦିବସ ପାଳନ ଅବସରରେ ମୋତେ ମୁଖ୍ୟ ଅତିଥି ଭାବରେ ଡକାଯାଇଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଯେ ଜୟପାଟନାର ସାମଗ୍ରିକ ବିକାଶ ପାଇଁ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁମାନେ ଜାଗ୍ରତ ପ୍ରହରୀ ଭାବରେ କାମ କରୁଛନ୍ତି ସେମାନେ ଜୟପାଟନାର ପ୍ରଗତି ପାଇଁ ନିଜ ନିଜର ଯୋଗଦାନ ନିଶ୍ଚିତ ଭାବରେ ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଜୟପାଟନା ଆସୋସିଏସନର ସଭାପତି ଦିଲୀପ କୁମାର ରାଉତ, ଯାହା ହଉ ଦୀର୍ଘ ଧରି ଆମର ଯେନ୍ ଥିଲେ ସାମ୍ବାଦିକ ମାନେ ତାଙ୍କର ଆଜି ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଲା, ଆହୁରି ବହୁତ ଖୁସି। ଏ କାର୍ଯ୍ୟକ୍ରମକେ ଆମେ କେନ୍ତା କରି ଆଗେ ବଢ଼ମୁ ଆର୍ ଆଗେ ରହିମୁ ବୋଲିକରି ଆମର ଇଚ୍ଛା। ବାସ୍ତବରେ ଆଜି ସାମ୍ବାଦିକ ସଂଗଠନ ଜୟପାଟନା ଯେନ୍ ନୂଆ କରି ଗଢି ଉଠିଛେ, ସେମାନଙ୍କର ସଂକଳ୍ପ ଦେଖିଲା ପରେ ନିଶ୍ଚୟ ଗୋଟେ ଖୁସି ଲାଗୁଛେ। ପ୍ରଥମ କରି ତ ଆମେ ଯେନ ଶୂନ୍ୟତା ଅଛେ ସେଦିନ ଶୂନରୁ ହିଁ ଆମେ ସାମ୍ବାଦିକତା ଆରମ୍ଭ କରବାର କଥା। ଯେନ୍ ଜାଗାରେ ପ୍ରଶାସନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଉ ସରକାର ପାଇଁ ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ, ସେ ଅଞ୍ଚଳରୁ ହିଁ ସାମ୍ବାଦିକତାର କାର୍ଯ୍ୟ ରହୁଛି। ଆଉ ମୋତେ ଖୁସି ଲାଗିଲା ଆମର ଜୟପାଟନାରେ ଯେନ୍ ଅବହେଳିତ ଇଲାକା ଅଛେ ତାର ଉପରେ ଯେନ୍ କର୍ମତତ୍ପରତା ଆମର ସାମ୍ବାଦିକ ଭାଇମାନେ ଦେଖଉଛନ୍ ଆଉ ସଂକଳ୍ପ ପ୍ରିୟ ହେଇକରି ସେମାନେ କାମ କରୁଛନ୍, ସେମାନଙ୍କୁ ମୁଁ ସାଧୁବାଦ ଦେବି। ଆଗାମୀ ଦିନରେ ଅନେକ କାମ ବାକି ଅଛି, ଆମକେ ବହୁତ ସିଡ଼ି ଚଢ଼ବାର ଅଛି, ଆଉ ଆପଣମାନଙ୍କର ସହଯୋଗ ନେଇ ହେଲେ, ଗଣମାଧ୍ୟମର ସହଯୋଗ ନେଇ ହେଲେ ବାସ୍ତବ ବିକାଶଟା ଘଟି ନେଇ ପାରେ। ଆଖି ଦିଶିଆ କିଛି ଆମେ ଦେଖିସାରିଲୁ ନା ପରିବର୍ତ୍ତନ ହଉଛି, ଆଗକେ ବହୁତ ପରିବର୍ତ୍ତନ ହେବା। ଏବେ ଅନେକ ଯୁବ ପ୍ରତିଭା ଆମର ଭିତରେ ଅଛନ୍, ସେମାନଙ୍କୁ ଆମେ ଇନ୍ସପାୟାର୍ଡ କରିବାର କଥା ଯେ ସେମାନେ ବି ନିରବଚ୍ଛିନ୍ନ ଭାବରେ ତାଙ୍କର ସାଧନ ରଖିବେ, ସାଧାରଣରୁ ସାଧାରଣ ବର୍ଗ ଲୋକଙ୍କର ପାଇଁ କାମ କରିବେ, ନିରୀହମାନଙ୍କର ସେବା କରିବେ, ଅଞ୍ଚଳର ବିକାଶର ଅନୁଚିନ୍ତା ରଖିବେ। ଏଇଟା ମୁଁ କାମନା କରୁଛି।